ପାଇଁ ଗଠନ ହେଲା ସ୍ୱତନ୍ତ୍ର ଜଏଣ୍ଟ ଟାସ୍କଫୋର୍ସ। ଜେଟିଏଫ୍ରେ ରହିବେ 100 ସଶସ୍ତ୍ର ପୋଲିସ କନେଷ୍ଟବଳ, 3 ରେଞ୍ଜ ଅଫିସର, 6 ଫରେଷ୍ଟରଙ୍କ ସହ 81 ଫରେଷ୍ଟ ଗାର୍ଡ ଜେଟିଏଫ୍ରେ ସାମିଲ। ଫରେଷ୍ଟ ଗାର୍ଡ ବିମଳ ଜେନା ଓ ଫରେଷ୍ଟର ମାତି ହାସ୍ତା। ଶିକାରୀ ଗୁଡ଼ିରେ 2 ବନ କର୍ମଚାରୀଙ୍କ ହତ୍ୟା ପରେ ଏବେ ବଡ଼ ପଦକ୍ଷେପ ନେଇଛି ବନ ବିଭାଗ। ଶିମିଳିପାଳ ଅଭୟାରଣ୍ୟ ପାଇଁ ସ୍ୱତନ୍ତ୍ର ଜଏଣ୍ଟ ଟାସ୍କଫୋର୍ସ ବା ଜେଟିଏଫ୍ ଗଠନ କରିଛନ୍ତି ରାଜ୍ୟ ସରକାର। ବାରିପଦା ଆର୍ସିସିଏଫ୍କୁ ଜେଟିଏଫ୍ର ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଥିବା ବେଳେ ମୟୂରଭଞ୍ଜର ଅତିରିକ୍ତ ଏସ୍ପି କିମ୍ବା ଡିଏସ୍ପି ରାଙ୍କର ପୋଲିସ ଅଧିକାରୀଙ୍କୁ ଟିମ୍ରେ ସାମିଲ କରାଯାଇଛି। ସେହିପରି ବାରିପଦା, କରଞ୍ଜିଆ, ରାଇରଙ୍ଗପୁର ଡିଏଫ୍ଓଙ୍କ ସମେତ ଶିମିଳିପାଳ ନର୍ଥ ଡିଭିଜନର ଡେପୁଟି ଡିରେକ୍ଟର ଓ ଶିମିଳିପାଳ ସାଉଥ୍ ଜୋନ୍ର ଏସ୍ସିଏଫ୍ ଜେଟିଏଫ୍ର ସଦସ୍ୟ ରହିଛନ୍ତି। ଆମେ ସବୁ ନିଜେ ଫରେଷ୍ଟ ମିନିଷ୍ଟରଙ୍କୁ, ସେଣ୍ଟ୍ରାଲ ମିନିଷ୍ଟରଙ୍କୁ ବି ଦେଖା କରିକି ଏଇଟା ପ୍ରପୋଜ୍ କରିଥିଲୁ, ଯାହା କେହି ଶୁଣିନଥିଲେ। କିନ୍ତୁ ଏବେ 2 ପିଲା ଶହୀଦ ହେବା ପରେ ସରକାର ଏବଂ ବିଭାଗ, ପୋଲିସ ବିଭାଗ ବି ତତ୍ପର ହୋଇଛନ୍ତି। ଆଶା କରୁଛି ଏ ଶିମିଳିପାଳର ଯେଉଁ ଭୁଲ ହୋଇଯାଇଛି ସେଇଟା ଆସ୍ତେ ଆସ୍ତେ ସଂଶୋଧନ ହୋଇଯିବ। ସେପଟେ ଶିମିଳିପାଳ ସୁରକ୍ଷା ପାଇଁ ଲୋୟର ପିଏମ୍ଜିରେ ଗର୍ଜିଛି ଭଞ୍ଜ ସେନା। 12 ବର୍ଷ ଧରି ଶିମିଳିପାଳର ସୁରକ୍ଷା ପାଇଁ ସଂଗଠନ ଆନ୍ଦୋଳନ ଚଳାଇଥିବା ବେଳେ ରାଜ୍ୟ ସରକାରଙ୍କ ବେମାତୃକ ମନୋଭାବ ଯୋଗୁଁ ଶିମିଳିପାଳ ନଷ୍ଟ ହେଉଥିବା ଅଭିଯୋଗ ଆଣିଛି। ସ୍ଥିତି ଏଭଳି ହେଲାଣି ଯେ ଆଗାମୀ ପିଢ଼ି ଶିମିଳିପାଳକୁ କେବଳ ଫଟୋରେ ଦେଖିବେ। ଏସବୁ ପ୍ରତି ସରକାର ଧ୍ୟାନ ଦେବାକୁ ଦାବି କରିଛି ଭଞ୍ଜ ସେନା। ଏପରିକି ଶିମିଳିପାଳରେ ପଶୁ ଶିକାର ଓ କାଠ ଚୋରା ଚାଲାଣ ବଢୁଥିବା ବେଳେ ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ଆଣିଛି ଭଞ୍ଜ ସେନା। ଯେଉଁ ଶିମିଳିପାଳ ପାଇଁ ଆଜି ଆମେ ଗର୍ବିତ, ଯଦି ଶିମିଳିପାଳକୁ ଏବେ ସୁରକ୍ଷା ପ୍ରଦାନ ନ କରାଯାଏ, ଆମ ପରପିଢ଼ି ଶିମିଳିପାଳ କେବଳ ଫଟୋରେ ଦେଖିବ। ଦିନ ଦ୍ୱିପରେ ନିଜ ପଶୁପକ୍ଷୀଙ୍କୁ ଶିକାର କରାଯାଉଛି, ମୂଲ୍ୟବାନ କାଠ ସବୁ ବାହାରକୁ ଚୋରାପ୍ତାନି କରାଯାଉଛି। ଯେଉଁ ବାବୁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଶିମିଳିପାଳକୁ ସୁରକ୍ଷା ଦେବା ବଦଳରେ କେମିତି କୋଟି କୋଟି ଟଙ୍କା ରିଲୁଟ୍ କରିବେ, ସେ ପାଇଁ ବ୍ୟସ୍ତ ଅଛନ୍ତି। ଗତ 3 ମାସ ଭିତରେ ଶିମିଳିପାଳ ଅଞ୍ଚଳରୁ 50 ଅଧିକ ଶିକାରୀ ଗିରଫ କରାଯାଇଥିବା ବେଳେ 70 ଅଧିକ ଦେଶୀ ବନ୍ଧୁକ ଜବତ କରାଯାଇଛି। ତେବେ ସଶସ୍ତ୍ର ଶିକାରୀଙ୍କୁ ଧରିବାରେ ଏହି ଟିମ୍ ବଡ଼ ଦାୟିତ୍ୱ ତୁଲାଇବ ବୋଲି ବନ ବିଭାଗ କହିଛି। ଏବେ ଜେଟିଏଫ୍ ନିଯୁକ୍ତି ପରେ ବେଧଡ଼କ ପଶୁ ଶିକାର ଉପରେ ଲାଗିବ ତଙ୍କୁଶ। ବାରିପଦାରୁ ରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥ ଓ ବିଶ୍ୱନାଥ ବିଷୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।